ନମସ୍କାର, ମୁଇଁ ସାନ୍ଦ୍ର କୁମାର ସାହୁ। ଆଜି ଗୋଟେ ଏସେନ୍ସ କ୍ରିଏଟିଭ୍ରେ ବହୁତ ସୁନ୍ଦର ଗୀତ ଆମେ ଗାଇଛୁଁ, ଆଉ ସେଇଟା ଲେଖିଛନ୍ ଆଉ ମ୍ୟୁଜିକ୍ ଦେଇଛନ୍ ମୋର ଭାଇ ରେପର ଡିଲି ଲେକର, ପ୍ରଯୋଜନା କରିଛନ୍ ରୋଜାରିନା ସାହୁ। ଏଇଟା ଆମେ ଟ୍ରାକ୍ ବନେଇଛୁ ଆରା ଷ୍ଟୁଡ଼ିଓରେ, ଥ୍ୟାଙ୍କସ୍ ଟୁ ବିଶିକେଶନ ଦୀପ ସାର୍ ଏସ ଅଫ୍ ଫିଲ୍ମ। ଗୀତଟା ଅତି ସୁନ୍ଦର ଭାବେ ଗାଇଛନ୍ ଆମର ପଶ୍ଚିମ ଓଡ଼ିଶାର ସାନ, ଆମର ସମ୍ବଲପୁରର ଜାନ, ଆର୍ ସବୁ ଦିନରେ ଛାଇଥିବା ୱାନ୍ ଅନ୍ଲି ଶାନ୍ତନୁ ସାହୁଦା। ତୋତେ ଘିଚି ନେବେ ସମ୍ବଲପୁର ପିଲା, ତୋତେ ଘିଚି ନେବେ ସମ୍ବଲପୁର ପିଲା, ତୋତେ ଘିଚି ନେବେ କୌଣସିଆ ପିଲା, ଘିଚି ନେବେ ସମ୍ବଲପୁର ପିଲା। ଜଷ୍ଟ ଫିଲ୍ ଇଟ୍।